ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚଳିତ ବର୍ଷ ଆଇପିଏଲ୍କୁ ଲାଗିପାରେ କରୋନା ଗ୍ରହଣ। କରୋନା ଭୂତାଣୁ ସଂକ୍ରମଣ ଭୟ ଥିବାରୁ ଆଇପିଏଲ୍ରେ ଦେଖିବାକୁ ମିଳିବ ନାହିଁ ବିଦେଶୀ ଖେଳାଳିଙ୍କ ଚମକ, କାରଣ କରୋନା ପାଇଁ ଏଥର ଆଇପିଏଲ୍ ଖେଳିବାକୁ ବିଦେଶୀ ଖେଳାଳିଙ୍କୁ ଭାରତ ଦେବ ନାହିଁ ଭିସା। ସରକାର କରୋନା ଭୂତାଣୁ ସଂକ୍ରମଣରେ ରୋକ ଲଗାଇବାକୁ ସମସ୍ତ ବିଦେଶୀ ନାଗରିକ ଭିସାକୁ ମାସକ ପାଇଁ ରଦ୍ଦ କରିଛନ୍ତି। ମାର୍ଚ୍ଚ 15ରୁ ଏପ୍ରିଲ 15 ଯାଏ ଏହା ଲାଗୁ ରହିବ। ଏହି ନିୟମ ଆଧାରରେ ଆସନ୍ତା ଏପ୍ରିଲ 15 ତାରିଖ ସୁଦ୍ଧା ବିଦେଶୀ ଖେଳାଳିଙ୍କ ଭିସା ରଦ୍ଦ ରହିବ। 29 ମାର୍ଚ୍ଚରୁ ବାଜିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବିଗୁଲ। ଯଦି ଭିସା ରଦ୍ଦ ନିୟମ କାୟମ ରୁହେ ତେବେ ଏପ୍ରିଲ 15 ତାରିଖ ଯାଏ ଆଇପିଏଲ୍ ମ୍ୟାଚ୍ରେ ଦେଖିବାକୁ ମିଳିବ ନାହିଁ ବିଦେଶୀ ଖେଳାଳିଙ୍କୁ। 14 ମାର୍ଚ୍ଚରେ ବସିବାକୁ ଥିବା ଆଇପିଏଲ୍ ପରିଚାଳନା ବୋର୍ଡ ବୈଠକରେ ବିଦେଶୀ ଖେଳାଳିଙ୍କ ଭିସା ଆଲୋଚନା ମୁଖ୍ୟ ପ୍ରସଙ୍ଗ ରହିବ। ବିସିସିଆଇ ସୂଚନା ଅନୁସାରେ ଆଇପିଏଲ୍ରେ ଖେଳିବାକୁ ଆସୁଥିବା ବିଦେଶୀ ଖେଳାଳିଙ୍କ ଭିସା ବାଣିଜ୍ୟିକ ଶ୍ରେଣୀରେ ଆସୁଛି, ତେଣୁ ଏହାକୁ ସରକାର ଅନୁମତି ଦେବା ଆଶା କମ୍। ଭାରତରେ କରୋନା ଭୂତାଣୁର ନୂଆ ରୋଗୀ ପ୍ରତ୍ୟେକ ଦିନ ମିଳୁଥିବାରୁ ବିଦେଶୀ ଖେଳାଳିଙ୍କୁ ଏପରି ସମୟରେ ଭାରତ ଆସିବାକୁ ଅନୁମତି ମିଳିବା ଆଶା କମ୍ ରହିବ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।